ସେ ବୋଧେ କିଛି ଗୋଟେ କହିବାକୁ ଚାହୁଁଛି, ତାକୁ କହିବାକୁ ଦିଅ। ହଁ, କୁହ କୁହ, କ'ଣ କହିବାକୁ ଚାହୁଁଛ କୁହ। ଧର ତୋର ମାକେ ମୁଇଁ ବିହା ହେଇକିରି ଆନିଥାଇତି। ହଁ, କୁହ କୁହ। ତୁଇ ତାର ସାଙ୍ଗେ ଲମି ଆଇଥିତୁ। ଆଚ୍ଛା, ବୁଝିଲି ବୁଝିଲି। ତମେ ବାହା ହେଲା ବେଳକୁ ତମ ସ୍ତ୍ରୀର ଏଇ ଛୁଆଟା ଥିଲା, ଆଉ ସେ ସାଙ୍ଗରେ ଆସିଥିଲା। ତାମାନେ ସେ ତମ ନିଜ ପୁଅ ନୁହଁ। ପୁଅ କେତିକି ନା ହେବା ଗୋ ବା, ତାকে ପାଲିଛେ, ପୁଷିଛେ, ବଡ଼ କରିଛେ, ବିହା ଜୁରା କରିଛେ, ଦୁଇଟା ନାତି ବି ଦେଖିଛେ। ପୁଅ କେତେ କଲେ ହେବା ଗୋ ବା। ସେ ତମ ନିଜ ପିଲା ନୁହଁ, ତେଣୁ ଆଇନ ଅନୁସାରେ ସେ ଭାଗ ପାଇବା ପାଇଁ ଯୋଗ୍ୟ ନୁହଁ। ତଥାପି ତମେ ତାକୁ ଭାଗ ଦେଇଛ, ତେଣୁ ଅନ୍ୟମାନଙ୍କଠୁ କମ୍ ଦେଇଛ, ଏଇଆ ତ? ହଁ, ଏଇଟା ତୁଇ ଠିକ ବୁଝିଲୁ ଗୋ ବା। ଧରମ ରଜା ପରେ ପୁନିଆ ମାନେ କାହିଁ ବୁଝିପାରିବେ? ହେଲେ ହଜୁର, ତୁଇ ଯେତେବେଳେ ଡାକିଛୁ, କେଡ଼େ ବଡ଼ ଲୋକ ତୁଇ, କେତେ କେତେ ଲୋକ ତୋରୁ ନିଏ ବିଚାର ପାଉଛନ୍। ତୋର ଇଜ୍ଜତ ବି ରହୁ, ମୋର ଇଜ୍ଜତ ବି ରହୁ। ହଁ, କୁହ କୁହ। ଆମର ପାଖେ ଅଧା ଭାଗ ଅଛି, ବଡ଼ଖା ପିଲାର ପାଖେ ଅଧା ଭାଗ ଅଛି। ଆମର ଦୁଇ ବୁଢ଼ା ବୁଢ଼ୀକୁ ସେ ରଖୁ, ଆମର ଦୁଃଖ ସୁଖ ବି ସେ ବୁଝୁ, আর ଜମିନ ଯାକର ବି ସେ ଦଉ। ହେଲା, ସମାନ ଭାଗ ତ ହେଇଗଲା। ବଡ଼ ପୁଅ ତମ ନାଁରେ କେସ୍ କଲାଣି, ତମକୁ ଆଣି କାଠଗଡ଼ାରେ ଠିଆ କଲାଣି, ତଥାପି ତମେ ତା ସାଙ୍ଗରେ ରହିପାରିବ? ଇବା କେମିତି ଯାଇ ରହିପାରିବୁ? ବଡ଼ ପିଲା ଆମର ପିଲା ଲୋକ ବୁଝି ନାଇଁ ପାରିଲା, ମୁରୁଖ ଥିବାର ତ ମନେ ଥିଲା। ଶିକ୍ଷିତ ଲୋକର ପାଲେ ପଡ଼ିଲା, ଭୁଲ ଭାଲ ତ ହେବା ହଜୁର। ଆମର ଆପତ୍ତି ନାଇଁ, ତୁଇ ତାକେ ପଚାର। ଏତ୍କି କହ ମା, মোর জীবন ଥିବାର ତକ ତୁଇ মোর ଘରେ ରହିବୁ, মোর କିଛି ଦରକାର ନାହିଁ। ହେ ଜମି ବାଡ଼ି ମୋର କାଣା ହବା? ମୋକେ ତୁଇ ଦରକାର ମା, ମୋକେ ତୁଇ ଦରକାର। ଏଇ କନ୍ଧ ବୁଢ଼ାଙ୍କ ବିଚାର ତ ସବୁ ଆଇନ କାନୁନର ଊର୍ଦ୍ଧ୍ୱରେ ହେଇଗଲା, ମୋ ବିଚାରଠୁ ବି ଊର୍ଦ୍ଧ୍ୱରେ। ଏହା ହିଁ ହେଉଛି ଆମ ଭାରତୀୟ ସଂସ୍କୃତିର ଆଦିମ ବିଚାର। ଆଉ ଏଇଭଳି ବିଚାର ଯେତେ ଦିନ ପର୍ଯ୍ୟନ୍ତ ଆମ ସମାଜରେ ଥିବ, ସେତେ ଦିନ ପର୍ଯ୍ୟନ୍ତ ଆମ ମଣିଷ ସମାଜ ପ୍ରକୃତ ନ୍ୟାୟ ପାଇବାରେ ସଫଳ ହେବ। ତେଣୁ ଆଜିର ଏଇ ଅଦାଲତ କନ୍ଧ ବୁଢ଼ାଙ୍କ ଏଇ ବିଚାରକୁ ସମ୍ମାନ ଜଣାଉଛି। And the case is disposed of. ସବୁ ଠିକ ହେଇଗଲା ବୋ ପିଲେ, କଦୁବୁଡ଼ା ରୋଜା ହେଇଗଲା ରୋଜା। ଦେଖ ମୁଇଁ ସଲାକୁ ଆବ ଏ ତମମାନଙ୍କୁ ପରା ମନା କରିଥିଲି ବୋ, ଫେର ହୁଦାକ ଯାକ ଇନକେ ଧାଇଛ। ଏ ସବୁ ଓ ସବ ବିଗିଡ଼ି ଗଲା। କେଟା ସନ୍ତୁ? ସାହେବକେ ନେଇ କହିପାରିଲି, ସାହେବକେ ନେଇ କହିପାରିଲି। କେଟା? ମୋରି ଦୁହି ନାତିର ବିହା ପରେ ତାଙ୍କର ଖଡ଼ତଲେ ଘାସ ହେଇଥାଏ। ବୁଢ଼ା।